ଆରେ ଆରେ କିଏ ହେଉଛନ୍ତି ଏ ଦେବୀ ଯିଏକି ଆମିଷ ଖାଉଛନ୍ତି? କେନ୍ଦ୍ରାପଡ଼ା ଜିଲ୍ଲାର ବାଘଡିଆଁ ଗ୍ରାମରେ ଅବସ୍ଥିତ ଏହି ମନ୍ଦିର ପୁରାଣ ଶାସ୍ତ୍ର ଅନୁସାରେ ମାତା ଗୋଜବାୟାଣୀଙ୍କ ମନ୍ଦିର ଘନ ଜଙ୍ଗଲରେ ଭରି ରହିଥିଲା। ଏଠାକାର ଜନଜାତି ପ୍ରସନ୍ନମାନେ ମା ଗୋଜବାୟାଣୀଙ୍କୁ ପ୍ରସନ୍ନ କରି ମାଛ ଭୋଗ ସମର୍ପିତ କରୁଥିଲେ ଏବଂ ମାତା ଗୋଜବାୟାଣୀ ମଧ୍ୟ ଏହାକୁ ସନ୍ତୁଷ୍ଟରେ ଏବଂ ଆନନ୍ଦରେ ବସି ପ୍ରସାଦ ରୂପେ ପାଉଥିଲେ। କାଳକ୍ରମେ ଏହି ଜନଜାତିର ଅନ୍ତର୍ଭୁକ୍ତ ଏବଂ ମା ଧୀରେ ଧୀରେ ପଥରରୁ ମାଟି ହେବାକୁ ଲାଗିଲେ ଏବଂ ଭୂମିରେ ବଦଳିଗଲେ। ପୁଣି ଗୋଟିଏ ନୂଆ ଜନଯାତ୍ରା ଆରମ୍ଭ ହେଲା। ଜଣେ ସ୍ତ୍ରୀ ଲୋକ ଚୁଲି ପାଇଁ ମାଟି ଆଣିବାକୁ ଯାଇ ଗୋଜବାୟାଣୀଙ୍କ ମନ୍ଦିରଠାରେ ପହଞ୍ଚିଲେ ଏବଂ ସେଠାରେ ସେ ଉଇହୁଙ୍କାକୁ ଚୁଲି ପାଇଁ ଉପଯୁକ୍ତ ମାଟି ବୋଲି ଭାବି ଉଇହୁଙ୍କାରୁ ମାଟି ବାହାର କରିଥିଲେ। ତେବେ ସେଠାରେ ଗୋଜବାୟାଣୀ ନିଜେ ପ୍ରସନ୍ନ ହୋଇ ବାହାରିଥିଲେ ଏବଂ ସବୁ କଥା କହିଥିଲେ ଏବଂ ତାଙ୍କୁ ମାଛ ଭୋଗ ପସନ୍ଦ ବୋଲି ମଧ୍ୟ ଏହା ସମର୍ପିତ ଭାବେ କହିଥିଲେ। ମାତା ଗୋଜବାୟାଣୀଙ୍କ କଥା ଶୁଣି ଗ୍ରାମବାସୀମାନେ ପୁଣି ଆଣି ମାଙ୍କୁ ମାଛ ଭୋଗ ସମର୍ପିତ କରିଥିଲେ। ସବସ୍କ୍ରାଇବ୍ କର।